ଭାଇ କଣ ହବ କଣ ହେଲା ବେ? ନା ଲେଖା ହେଇଛି କି ସାଙ୍ଗର ପଇସା ନେଇଥିଲା ଦେଲାନି ବୋଲି ସାଙ୍ଗଟାକୁ ରାସ୍ତା ମଝିରେ ବାଡି ପଇସା ବାହାର କର। ଆଉ ଗୋଟେ ଦେଖ ଆଉ ଲେଖା ହେଇଛି ସାଙ୍ଗ ପଇସା ନ ଦେବାରୁ ତା ଘରେ ପଶି ତାକୁ ଭୟଙ୍କର ମାଡ଼ ମାରି ଅଭଦ୍ର ଭାଷାରେ ଗାଳି ଗୁଳଜ କରି ପଇସା ରିଟର୍ନ କହିବ। ଆଉ ଗୋଟେ ଦେଇଛନ୍ତି ସାଙ୍ଗର ପଇସା ନ ଦେବାରୁ ତା ମୁଣ୍ଡରେ ପଥର ମାରି ଆଉ ଗୋଟେ ସାଙ୍ଗ ଫେରା। ପେପର ପଢିଲେ ମୁଣ୍ଡ ଖରାପ ହବ। ତୋର ମୋଠୁ 1000 ଟଙ୍କା ପାଇଥିଲା ନା କୋଉଥିରେ ଛାଡ଼ିବ ଫୋନ ପେ ଗୁଗଲ ପେ ପେଟିଏମ? ନା ସାଙ୍ଗ ତୁ ପଛେ ନା ତୁ କୋଉଥିରେ ଛାଡ଼ିବୁ କହ।